ପିଲାମାନେ ଦଶମିକ ସଂଖ୍ୟାର ବର୍ଗମୂଳ ବା ସ୍କ୍ୱେୟାର ରୁଟ୍ ଅଫ୍ ଡେସିମାଲର ଏହି ଭିଡିଓରେ ତୁମମାନଙ୍କୁ ସ୍ୱାଗତ। ଏହି ଭିଡିଓରେ ଆମେ ଦଶମିକ ସଂଖ୍ୟାର ବର୍ଗମୂଳ ଜ୍ଞାତ କରିବା ଶିଖିବା। ଚାଲ ଦେଖିବା ବିଶାଲ କ'ଣ କରୁଛି। ବିଶାଲର ବଲ୍ ଛାତ ଉପରକୁ ଚାଲିଯାଇଛି, ଯାହାକୁ ଆଣିବା ପାଇଁ ସେ କାନ୍ଥରେ ଗୋଟିଏ ସିଡ଼ିକୁ ଏ ପ୍ରକାର ଲଗେଇଛି। ଛାତର ଉଚ୍ଚତା 5.5 meters ଅଟେ ଏବଂ ସିଡ଼ିର ଲମ୍ବ 7.3 meters ଅଟେ। କ'ଣ ତୁମେ କହିପାରିବ କି ବିଶାଲ ସିଡ଼ିକୁ କାନ୍ଥଠାରୁ କେତେ ଦୂରତାରେ ଲଗେଇଛି? ଯଦି ଆମେ ଆକୃତିକୁ ଧ୍ୟାନ ଦେଇ ଦେଖିବା ତେବେ ପାଇବା ଯେ ଏଠାରେ ଏକ ସମକୋଣ ତ୍ରିଭୁଜ ପ୍ରସ୍ତୁତ ହେଉଛି। ଚାଲ ଏହାକୁ ତ୍ରିଭୁଜ ଏ ବି ସି ନାମରେ ନାମିତ କରିବା। ଏଠାରେ ଏ ବି ଛାତର ଉଚ୍ଚତା ଅଟେ, କୋଣ ବି ଏକ ସମକୋଣ ଏବଂ ଏ ସି ଏହି ତ୍ରିଭୁଜର କର୍ଣ୍ଣ ଅଟେ। ଆମକୁ ଏଠାରେ ବି ସି ର ଲମ୍ବ ଜ୍ଞାତ କରିବାର ଅଛି, ଯାହାକି ଏହି ତ୍ରିଭୁଜର ଆଧାର ଅଟେ। ମନେକର ଏହାର ମାନ ଏକ୍ସ ଅଟେ। ଆମେ ଏକ୍ସ ର ମାନ କିପରି ଜ୍ଞାତ କରିବା? ପାଇଥାଗୋରସ୍ ନିୟମ ଅନୁସାରେ କର୍ଣ୍ଣର ବର୍ଗ ଆଧାର ଏବଂ ଲମ୍ବର ବର୍ଗର ଯୋଗଫଳ ସହ ସମାନ ହୋଇଥାଏ। ସମକୋଣୀ ତ୍ରିଭୁଜ ଏ ବି ସି ପାଇଁ ଆମେ ଲେଖିପାରିବା। ଏହାକୁ ଆମେ ଏପରି ମଧ୍ୟ ଲେଖିପାରିବା, ସବୁର ମାନ ରଖିବା ଦ୍ୱାରା ଆମକୁ ମିଳିବ ଏକ୍ସ ଘାତ 2 = 23.4। କିନ୍ତୁ ଆମକୁ ଏକ୍ସ ର ମାନ ପ୍ରାପ୍ତ କରିବାର ଅଛି। ଏହା ପାଇଁ ଆମକୁ ସଂଖ୍ୟା 23.4 ର ବର୍ଗମୂଳ ନିର୍ଣ୍ଣୟ କରିବାକୁ ହେବ। ଆମେ ଏହାର ଭାଗଫଳ ବିଧିରେ କରିବା। ଏହା ଭାଜ୍ୟ ଅଟେ। ଏଠାରେ ଆମେ ଭାଜକକୁ ଲେଖିବା ଏବଂ ଏଠାରେ ଭାଗଫଳକୁ ଲେଖାଯିବ। ଏହି ବିଧି ଦ୍ୱାରା ପ୍ରାପ୍ତ ଭାଗଫଳ ହିଁ ଏହି ସଂଖ୍ୟାର ବର୍ଗମୂଳ ହେବ। ସର୍ବପ୍ରଥମେ ଆମେ ସଂଖ୍ୟା 23.4 ଉପରେ ବାର ଲଗାଇବା। ଏଠାରେ 2 ଭାଗ ଅଛି, ଏକ ଭାଗରେ ପୂର୍ଣ୍ଣ ସଂଖ୍ୟା ଓ ଅନ୍ୟ ଭାଗରେ ଦଶମିକ ସଂଖ୍ୟା। ଏହି 2 ଭାଗରେ ଆମେ ବାର ଅଲଗା ଅଲଗା ଉପାୟରେ ଲଗାଇବା। ପୂର୍ଣ୍ଣ ସଂଖ୍ୟାରେ ଏକକ ସ୍ଥାନରୁ ଆରମ୍ଭ କରି ବାମ ପାର୍ଶ୍ୱ ଅଙ୍କ ଗୁଡିକର ଯୋଡ଼ା ବନାଇ ଏହା ଉପରେ ବାର ଲଗାଇବା। ଏଠାରେ 23 ଉପରେ ଗୋଟିଏ ହିଁ ବାର ଲାଗିବ। ଦଶମିକ ସଂଖ୍ୟାରେ ବାର ଲଗାଇବା ପାଇଁ ଦଶମିକରୁ ଆରମ୍ଭ କରିବା ଏବଂ ଡାହାଣ ପାର୍ଶ୍ୱ ଅଙ୍କ ଗୁଡିକୁ ଯୁଗ୍ମ ବନାଇ ବାର ଲଗାଇବା। ଯଦି କୌଣସି ସଂଖ୍ୟାରେ ଦଶମିକ ପରେ ଅଙ୍କ ଗୁଡିକର ସଂଖ୍ୟା ବିଷମ ହୋଇଥାଏ ତେବେ ଆମେ ଅନ୍ତରେ ବଳକା ଅଙ୍କ ଆଗରେ 0 ଲେଖି ତାହାର ଯୁଗ୍ମ ତିଆରି କରିବା। ଯଦି ଏହି ସଂଖ୍ୟାର ଅନ୍ତରେ ଆଉ ଏକ ଅଙ୍କ ହୋଇଥାନ୍ତା ତେବେ ଆମେ ଏହା ଆଗରେ 0 ଲଗାଇ ଯୁଗ୍ମ ତିଆରି କରିବା। ଧ୍ୟାନ ଦିଅ କି ଦଶମିକ ସଂଖ୍ୟାର ଅନ୍ତିମ ଶୂନ୍ୟରେ ଅଙ୍କ ପରେ 0 ଯୋଡିବା ଦ୍ୱାରା ସଂଖ୍ୟାର ମାନରେ ପରିବର୍ତ୍ତନ ଆସେ ନାହିଁ। ଏଠାରେ ବାର ଲଗାଇବା ପରେ ଆମେ ସବୁଠାରୁ ବଡ ପ୍ରକୃତ ସଂଖ୍ୟା ଜ୍ଞାତ କରିବା, ଯାହାର ବର୍ଗ ସବୁଠାରୁ ବାମରେ ଥିବା ବାରର ତଳ ସଂଖ୍ୟା ସହ ସମାନ କିମ୍ବା ତାଠାରୁ ଛୋଟ ହୋଇଥିବ। ଯାହାର ବର୍ଗ 2300 ସମାନ କିମ୍ବା ତାଠାରୁ ଛୋଟ ହୋଇଥିବ। 4 ବର୍ଗ 16 ହୋଇଥାଏ, ଯାହା 23 ଠାରୁ ଛୋଟ ଏବଂ 5 ବର୍ଗ 25 ହୋଇଥାଏ, ଯାହା 23 ଠାରୁ ବଡ। ସେଥିପାଇଁ ଆମେ ସଂଖ୍ୟା 4 ବାଛିବା। ପ୍ରାପ୍ତ ସଂଖ୍ୟା 4 ଆମର ଭାଜକ ଅଟେ ଏବଂ ଏହି ସଂଖ୍ୟାର ବର୍ଗମୂଳର ପ୍ରଥମ ଅଙ୍କ ମଧ୍ୟ, ଯାହାକୁ ଆମେ ଭାଗଫଳରେ ଲେଖିବା। ସବୁଠାରୁ ବାମ ବାରର ତଳ ସଂଖ୍ୟାକୁ ଭାଜ୍ୟ ମାନି ନେଲେ 16 ତାହା ତଳେ ଲେଖି ଭାଗଶେଷ ଜ୍ଞାତ କରିବା। ଏଠାରେ ପ୍ରାପ୍ତ ଭାଗଶେଷ 7 ଅଟେ। ଆମର ମୂଳ ସଂଖ୍ୟାରେ ସମସ୍ତ ପୂର୍ଣ୍ଣ ସଂଖ୍ୟା ଗୁଡିକ ସମାପ୍ତ ହୋଇଯାଇଛନ୍ତି ଏବଂ ଦଶମିକ ସଂଖ୍ୟା ବଞ୍ଚିଛନ୍ତି। ଅତଃ ଏବେ ଆମେ ଭାଗଫଳରେ ଦଶମିକ ଲଗାଇବା। ସେହି ସଂଖ୍ୟା ଏଠାରେ 04 ଅଟେ। ଆମର ଆଗାମୀ ଭାଜ୍ୟ ସଂଖ୍ୟା 704 ହେବ। ଏବେ ନୂଆ ଭାଜକ ପାଇଁ ପ୍ରଥମ ଭାଜକରେ ଏକକ ସଂଖ୍ୟାକୁ 200 ଗୁଣନ କରିବା ଓ ପ୍ରାପ୍ତ ସଂଖ୍ୟାର ଡାହାଣ ପାର୍ଶ୍ୱରେ ଏକ ଶୂନ୍ୟ ସ୍ଥାନ ଛାଡି ଏଠାରେ ଲେଖିବା। ଏବେ ଶୂନ୍ୟ ସ୍ଥାନକୁ ଭରିବା ପାଇଁ ସବୁଠାରୁ ବଡ ସମ୍ଭାବିତ ଅଙ୍କର ଅନୁମାନ ଲଗାଇବା, ଯାହାକି ଭାଗଫଳର ଦଶମିକ ପରେ ପ୍ରଥମ ଅଙ୍କ ହେବ।
ଏବଂ ଯେବେ ନୂଆ ଭାଜକର ସେହି ନୂଆ ଅଙ୍କ ସହ ଗୁଣନ ହେବ ତେବେ ପ୍ରାପ୍ତ ଗୁଣନ ଫଳ ଭାଜ୍ୟ ଠାରୁ ଛୋଟ ହେବ ବା ତାହା ସହ ସମାନ ହେବ। ଯେମିତିକି ଏଠାରେ ଆମର ନୂଆ ଅଙ୍କ ଆଠ ହେବ, ଆଠ କୁ ଭାଗ ଫଳରେ ଦଶମିକ ପରେ ଲେଖାଯିବ। ଏହା ପରେ ସାତଶହ ଚାରି କୁ ନୂଆ ଭାଜ୍ୟ ସଂଖ୍ୟା ତଳେ ଲେଖିବା ଏବଂ ତାହାକୁ ଫେରିବା। ଏଠାରେ ଭାଗଶେଷ ଶୂନ ପ୍ରାପ୍ତ ହେଉଛି ଏବଂ ମୂଳ ସଂଖ୍ୟାରେ କୌଣସି ଅଙ୍କ ଶେଷରେ ବଞ୍ଚି ନାହିଁ। ତେଇଶ ଚାରିର ବର୍ଗମୂଳ ଚାରି ଦଶମିକ ଆଠ ହେବ। ଏଠାରେ ଧ୍ୟାନ ଦିଅ ଯେ ଆମକୁ ଏହି ପ୍ରକ୍ରିୟାକୁ ସେତେ ପର୍ଯ୍ୟନ୍ତ ପୁନରାବୃତ୍ତି କରିବାକୁ ପଡିବ ଯେତେ ପର୍ଯ୍ୟନ୍ତ ମୂଳ ସଂଖ୍ୟାର ସମସ୍ତ ଅଙ୍କ ଗୁଡିକର ଭାଗ କରା ନ ଯାଇଛି। ଯଦି ଅନ୍ତରେ ଭାଗଶେଷ ଶୂନ ହୋଇଥାଏ ତେବେ ଭାଗଫଳ ଦିଆଯାଇଥିବା ସଂଖ୍ୟାର ବର୍ଗମୂଳ ସହ ସମାନ ହେବ। କିନ୍ତୁ ଯଦି କୌଣସି ସଂଖ୍ୟା ପାଇଁ ଭାଗଶେଷ ଶୂନ ନ ଆସେ ତେବେ ଏହି ସଂଖ୍ୟାର ଅନ୍ତରେ ଶୂନ ଗୁଡିକୁ ଯୋଡି ଆଉ ଏକ ଯୁଗ୍ମ କରି ଏହି ପ୍ରକ୍ରିୟାକୁ ଚଲାଇବାକୁ ପଡିବ, କିମ୍ବା ଏହି ସଂଖ୍ୟାର ବର୍ଗମୂଳର ଅନୁମାନ ଲଗାଇବାକୁ ପଡିବ। ଏଥିରୁ ଆମକୁ ଏକ୍ସ ର ମାନ ଚାରି ଦଶମିକ ଆଠ ପ୍ରାପ୍ତ ହେଲା। ଅର୍ଥାତ୍ ବିଶାଳ ଛାତ ଉପରେ ଚଢିବା ପାଇଁ ସିଡିକୁ କାନ୍ଥ ଠାରୁ ଚାରି ଦଶମିକ ଆଠ ମିଟର ଦୂରତାରେ ଲଗାଇଛି। ତେବେ ଏହି ଭିଡିଓରେ ଆମେ ଦଶମିକ ସଂଖ୍ୟାର ବର୍ଗମୂଳ ଜ୍ଞାତ କରିବା ଶିଖିଲେ। ଆଗାମୀ ଭିଡିଓରେ ଆମେ ଏହା ସହିତ ଜଡିତ କିଛି ଉଦାହରଣ ଦେଖିବା। ଧନ୍ୟବାଦ।